ଦିନକର ଘଟଣା। ଚିକୁମିକୁ ଦୁଇଜଣ ସାଙ୍ଗ ଏକ ରାସ୍ତାରେ ଯାଉଥିଲେ। ସେହି ସମୟରେ ଏକ ମୂଷା ଭାଇ ପାଟି କରି କହୁଥାଏ, ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। ଦୁଇଜଣ ସାଙ୍ଗ ଚିକୁମିକୁ ଦେଖିଲା ବେଳକୁ ମୂଷା ଭାଇ ମୁଣ୍ଡରେ ଏକ ଡବା ପଶିଯାଇଛି। ଚିକୁ ମୂଷା ମୁଣ୍ଡରୁ ଡବାଟା କାଢ଼ିଦେଲା। ଦେଖ ଚିକୁ, ଅସୁବିଧା ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ତୋତେ ଆଜି ମୁଁ ଗୋଟେ ଗପ କହୁଛି, ସିଂହ ଆଉ ମୂଷା ମଧ୍ୟରେ। ଏକ ଜଙ୍ଗଲରେ ସିଂହ ଭାଇ ମାଂସ ଭୋଜନ କରି ଆରାମରେ ଶୋଇଥାଏ, ଘୁଙ୍ଗୁଡ଼ି ମଧ୍ୟ ମାରୁଥାଏ। ଠିକ୍ ସେହି ସମୟରେ ଏକ ମୂଷା ଭାଇ ଛପି ଛପି ଆସି ସିଂହ ପାଖରେ ପଡ଼ିଥିବା କିଛି ମାଂସ ମୂଷା ଭାଇ ଆରାମରେ ଖାଇଲା। ଆଉ ତାପରେ ସୂର୍ଯ୍ୟାସ୍ତ ହୋଇଗଲା। ତା ପରଦିନ ମୂଷା ଭାଇ ଡେଇଁ ଡେଇଁ ମନ ଖୁସିରେ ସିଂହ ଭାଇ ପାଖରେ ପହଞ୍ଚିଗଲା। ମୂଷା ଭାଇର ମାଂସର ଲୋଭ ଥାଏ। ମୂଷା ଭାଇ ଡେଇଁ ଡେଇଁ ମନ ଖୁସିରେ ଶୋଇଥିବା ସିଂହ ଭାଇ ଉପରେ ଚଢ଼ି ମୂଷା ଭାଇ ଡେଇଁଲା। ମୂଷା ଭାଇ ଡେଇଁବା ଭିତରେ ସିଂହ ଭାଇର ନିଦ ଭାଙ୍ଗିଗଲା। ତାକୁ ସାଙ୍ଗେ ସାଙ୍ଗେ ଧରି ପକାଇଲା, କହିଲା, ଆରେ ମେଙ୍କର, ମୋ ଇଲାକାରେ ତୁ ପଶିବା ସାହସ ହେଲା କେମିତି? ତୋତେ ଭାଇ ମୁଁ କଞ୍ଚା ଖାଇଦେବି, ଚିହ୍ନୁଛୁ ମୋତେ, ମୁଁ କିଏ? ମୂଷା ଭାଇ ସିଂହ ଭାଇର କଥା ଶୁଣି ଛାନିଆରେ କାନ୍ଦି ପକାଇଲା, କହିଲା, ମୋତେ ଛାଡ଼ି ଦିଅ, ତୋତେ ଛାଡ଼ିଦେବି, ତୋତେ ଏବେ ମୁଁ କଞ୍ଚା ଖାଇବି, ଚିହ୍ନୁଛୁ ମୋତେ କିଏ? ମୁଁ ଏ ଜଙ୍ଗଲ ରାଜା। ତାପରେ ମୂଷା ଭାଇ କହିଲା, ସିଂହ ଭାଇ ମୋତେ କ୍ଷମା କରିଦିଅ, ମୁଁ କେବେ ଆଉ ଏମିତି ଭୁଲ କରିବି ନାହିଁ, ଜମା ଟୋଟାଲ କରି ମୋତେ ଛାଡ଼ି ଦିଅ। ନା, ଛାଡ଼ିଦେବି, ତୋତେ କଞ୍ଚା ଖାଇବି। ସିଂହ ଭାଇ ମୋତେ ଛାଡ଼ିଦିଅ, ଏଥିରେ ମୋତେ ଚାନ୍ସ ଦିଅ, ସିଂହ ଭାଇ ମୋତେ ଛାଡ଼ିଦିଅ, ପ୍ଲିଜ୍ ସିଂହ ଭାଇ, ଦୟାକର। ହଉ, ଯଦି କହୁଛୁ ତୁ ଥରେ ଯା, ତୋତେ ଛାଡ଼ି ଦେଉଛି, ଆଉ କଦାପି ଏମିତି ଭୁଲ କରିବୁ ନାହିଁ, ହେଲା, ଯା। ସିଂହ ଭାଇ ମୂଷା ଭାଇଙ୍କୁ ଛାଡ଼ିଦେଲା। ମୂଷା ଭାଇ ଆନନ୍ଦରେ ଦୌଡ଼ି ପଳାଇଲା। ତା ପରଦିନ ସିଂହରାଜ ଶିକାର କରିବା ପାଇଁ ବାହାରି ପଡ଼ିଲା। ବାଟରେ ଯିବା ସମୟରେ ଶିକାର ଭାଇ ନିଜର ଶିକାରୀ ଜାଲ ଓ ଫାସ ବସାଇଥିଲେ। ସିଂହ ଭାଇ ଫାସରେ ପଡ଼ିଗଲା। ପଡ଼ିଆ ଭିତରେ ଶିକାରୀ ଭାଇ ସିଂହ ଉପରେ ଜାଲ ବିଛେଇ ଦେଲା। ସିଂହ ଭାଇ ଗର୍ଜିବାକୁ ଲାଗିଲା। ଗର୍ଜନ ଶୁଣି ମୂଷା ଭାଇ ଦୌଡ଼ି ଦୌଡ଼ି ଆସି ଦେଖିଲା ବେଳକୁ ସିଂହ ଭାଇ ଜାଲରେ ପଡ଼ି ଛଟପଟ ହେଉଛି, ଗର୍ଜନ ମଧ୍ୟ କରୁଛି। ସମୟ ନ ଡେରି ନକରି ଶୀଘ୍ର ଯାଇ ଜାଲକୁ କାଟିବାରେ ସଫଳ ହେଲା। ସେଠୁ ସିଂହ ଭାଇକୁ ଉଦ୍ଧାର କଲା। ସେଠୁ ସିଂହ ଭାଇ ମୂଷା ଭାଇକୁ ଧନ୍ୟବାଦ ଜଣାଇବାକୁ ଲାଗିଲା। ମୂଷା ଭାଇ କହିଲା, ସିଂହ ଭାଇ ତମେ ମୋତେ ଥରେ ଚାନ୍ସ ଦେଇଥିଲ। ମୂଷା ଭାଇ କଥା ଶୁଣି ସିଂହ ଭାଇ କାନ୍ଦିବାକୁ ଲାଗିଲେ। ଦେଖିଲୁ ବିକୁ, ସିଂହ ଭାଇ ଥରେ ମୂଷା ଭାଇକୁ ଚାନ୍ସ ଦେଇଥିଲେ, ସେଥିପାଇଁ ମୂଷା ଭାଇ ବଞ୍ଚିଗଲେ।